ସାର୍ ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ। शेख हसन समाजसेवी नियाली बस्ती। ସାର୍ କ'ଣ ରହିଛି ନିଆଳି ବସ୍ତି ଉନ୍ନତିକରଣ ପାଇଁ କ'ଣ କହିବାକୁ ଆପଣ ଚାହୁଁଛନ୍ତି? ଆପଣ ଯାହା ପଚାରିଲେ ନିଆଳି ବସ୍ତିର ଯେଉଁ ଉନ୍ନତିକରଣ ବାବଦରେ ମୁଁ ବର୍ତ୍ତମାନ ମୁଁ ଅଛି ଆମର ଇଦଗାହ ପଡ଼ିଆ ଯେଉଁ କବରସ୍ଥାନ ଆମର ମୀର ମହଲା ଠାରେ ନିଆଳି ପଞ୍ଚାୟତର ମୀର ମହଲା ଠାରେ ପ୍ରଥମେ ମୁଁ ଏହା କହିବାକୁ ଚାହିଁବି ଯେ କିଛି ଦିନ ତଳେ ଆମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିଥିଲୁ ଯେ ମୀର ମହଲାରେ ଯେଉଁ ସର୍ବସାଧାରଣ ବସବାସ କରୁଛନ୍ତି ସେମାନଙ୍କ ଘର ଦ୍ୱାରରେ ଯେଉଁ ବ୍ୟବହୃତ ପାଣିକୁ ବାହାରକୁ ନିଷ୍କାସନ କରିବା ପାଇଁ ତାଙ୍କର ପାଖରେ ସୁବିଧା ନାହିଁ। ତାଙ୍କର ଗୋଟେ ଡ୍ରେନ୍ ହେଇଥିଲେ ସେମାନେ ତାଙ୍କର ଘରର ଯେଉଁ ଅଳିଆ ଆବର୍ଜନା ପାଣିକି ସେମାନେ ପଦାକୁ ଛାଡ଼ିପାରିବେ। କିନ୍ତୁ ବର୍ତ୍ତମାନର ଯେଉଁ ସରପଞ୍ଚ ଅଛନ୍ତି ସେ କିଛି ବାଟ ପର୍ଯ୍ୟନ୍ତ ଡ୍ରେନ୍ ଆଣିଛନ୍ତି, ଅଳ୍ପ କିଛି ଟଙ୍କା ଦେଇକି ସେମାନେ ଏପର୍ଯ୍ୟନ୍ତ ଆଣିଛନ୍ତି। କିନ୍ତୁ ତାକୁ ପୂର୍ବତନ ସରପଞ୍ଚ ସେ ଆସି କହିବା କଥା ଯେ ଡ୍ରେନ୍ଟା ହେଲା ପାଣିଟା ନିଷ୍କାସନର ବ୍ୟବସ୍ଥା ନାହିଁ। ସେ ନିଜେ 5 ବର୍ଷ ୟା ପୂର୍ବରୁ 5 ବର୍ଷ କ୍ଷମତାରେ ଥିଲେ, ସରପଞ୍ଚ ଥିଲେ। ସେ ଏ ଲୋକଙ୍କ ସମସ୍ୟା ପାଇଁ କୌଣସି ପ୍ରକାର ପଦକ୍ଷେପ ନେଲେନି କି ଡ୍ରେନ୍ କଲେନି। ତାପରେ ବି ସେ ଦେଖାଉଥିଲେ ଯେ ଅଳିଆ ଆବର୍ଜନା ଏଠି ଗଦା ହେଉଛି। ସରକାରଙ୍କ ନିୟମ ଅଛି ସ୍ୱଚ୍ଛ ଭାରତ ଯୋଜନାରେ ସେ ଚାହିଁଲେ କମ୍ୟୁନିଟି କମ୍ପୋଷ୍ଟ ତିଆରି କରିବେ, ଯେଉଁଥିରେ କି ଲୋକମାନେ ତାଙ୍କର ଅଳିଆ ଆବର୍ଜନା ପକାଇବେ। କିନ୍ତୁ ସେମିତି ପ୍ରକାର ସେ କିଛି ବ୍ୟବସ୍ଥା କଲେନି। ଏବେ ଆସି ଯେଉଁ ପାଣି ଜମୁଛି ଟିକେ ଶୁଖିଲା ନା ମାନେ ଜେସିପିରେ ଆମ୍ପୁଡ଼ି ଦେଇ ସେ କହୁଛନ୍ତି ମୁଁ ବହୁତ କାମ କଲି, ଗାଁର ମୁରବୀ କିଛି କରିନାହାନ୍ତି, ଗାଁ ଲୋକ କିଛି କରିନାହାନ୍ତି ବୋଲି ସେ କହୁଛନ୍ତି। ଇଏ ଆଜି ରାମ୍ପି ଦେଲେ 8 ଦିନ ପରେ ପୋତି ହେଇଯିବ। ଯଦି କରିବାକୁ ସେ ଚାହୁଁଥିଲେ ଗୋଟେ ସକପିଟ୍ କଲେନି। ଯଦି ଗୋଟେ ସକପିଟ୍ଟା କରିଥାନ୍ତେ ଆମେ ଜାଣିଥାନ୍ତୁ ସେ କିଛି କାମ କଲେ, କିମ୍ବା ତାଙ୍କ ସମୟରେ ସେ ଯଦି ଡ୍ରେନ୍ଟା କରିକି ସେ ଖାଲକୁ କିମ୍ବା ନଈକି ଲଗେଇ ଦେଇଥାନ୍ତେ ତାହେଲେ ଆମେ ଜାଣିଥାନ୍ତେ ସେ କିଛି କରିଥାନ୍ତେ। ଖାଲି ପରକୁ ଆଙ୍ଗୁଠି ଦେଖାଇବାଟା ଏଇଟା ଭଲ କଥା ନୁହଁ। ଯାହା ବର୍ତ୍ତମାନ ସୁଦ୍ଧା ହେଇଛି ଏ ଗାଁର ଲୋକମାନେ ଯୁବକମାନେ ସେମାନେ ସହଯୋଗ କରିଛନ୍ତି। ବିଗତ ଦିନରେ ୱାକଫ ବୋର୍ଡରୁ ଅର୍ଥ ଆଣି କିଛି ପାଚେରୀ କରାହେଇଛି ଏବଂ କିଛି ସରକାରୀ ସହାୟତାରେ ଆମର ଏ ଚଟାଣ ମଧ୍ୟ ହେଇଛି। ତେଣୁ ଯେଉଁମାନେ ଏକଥା କହୁଛନ୍ତି ଆଜିକି ବର୍ଷେ 10 ମାସ ବା 2 ବର୍ଷ ହେଲାଣି ଏଠି ମାଟି ଟୋକାଏ ସେ ପକେଇ ନାହାନ୍ତି। ତେଣୁ ଦୟାକରି ରାଜନୀତି କରିବା ପରିବର୍ତ୍ତେ, କାଦୁଅ ଫୋପାଡ଼ିବା ପରିବର୍ତ୍ତେ, ବସ୍ତିର ଲୋକମାନଙ୍କୁ ବା ମୁରବୀମାନଙ୍କୁ ବ୍ଲେମ୍ କରିବା ପରିବର୍ତ୍ତେ କିଛି ଉନ୍ନୟନମୂଳକ କାର୍ଯ୍ୟ କରି ଲୋକଙ୍କୁ ଦେଖାନ୍ତୁ, ଯେଉଁଥିରେ କି ଯିଏ ବି ଉନ୍ନୟନମୂଳକ କାର୍ଯ୍ୟ କରିବ ଲୋକ ତାକୁ ପ୍ରଶଂସା କରିବେ। ଏବଂ ଦ୍ୱିତୀୟ କଥା ହେଉଛି ଦେଶ ସ୍ୱାଧୀନ ହେବାକୁ ପାଖାପାଖି 80 ବର୍ଷ ହେଲାଣି ଏଇ ଇଦଗାହ ପଡ଼ିଆଟି ବସ୍ତି ନାମରେ ବା ଇଦଗାହ ନାମରେ ବା କବରସ୍ଥାନ ନାମରେ ପୂର୍ବଖଣ୍ଡ ମୌଜାର ଏ ଜମି ଆଜି ପର୍ଯ୍ୟନ୍ତ ନାମିତ ହୋଇପାରିଲା ନାହିଁ। ସେ ଯେ ପୂର୍ବତନ ସରପଞ୍ଚ ଏଠି କହୁଥିଲେ ସେ କ'ଣ ଏ ବାବଦରେ କରିଛନ୍ତି? ବର୍ତ୍ତମାନ ମୁଁ କହିବି ବର୍ତ୍ତମାନର ସରପଞ୍ଚଙ୍କ ସମୟରେ ସେ ୟାକୁ ଇଦଗାହ ନାଁରେ କରିବା ପାଇଁ ସେ ନିଜେ ଲେଖିକି ବିଡ଼ିଓକୁ ଦେଇଥିଲେ, ବିଡ଼ିଓ ଦେଲେ ତହସିଲଦାରକୁ, ତହସିଲଦାର ଦେଲେ ଆର୍ଆଇକି, ଆର୍ଆଇ ଗୋଟେ ରିପୋର୍ଟ କରି ଦେଲେ ତହସିଲଦାରକୁ, ତହସିଲଦାର ଦେଇଥିଲେ ବିଡ଼ିଓକୁ। ଆବଶ୍ୟକତା ପଡ଼ିଲେ ସେ କାଗଜର ନକଲ ମୁଁ ଆପଣଙ୍କୁ ଦେଇଦେବି, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆପଣ ତାକୁ ଦେଖାଇ ପାରିବେ।